ମାନେ ରହୁଛନ୍ତି ତ ସେମାନେ ଯଦି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି ତ କିପରି ଆସିବେ? ତ ଆସିବା ପୂର୍ବରୁ ନିଜକୁ ପଞ୍ଜୀକରଣ ଫର୍ମରେ ନିଜର ପଞ୍ଜୀକରଣ କରିନେବେ। ଯେଉଁଟା ଓଡ଼ିଶା19 COVID-19 .odisha.gov.in ତ ପ୍ରଥମେ କ'ଣ କରିବେ, ନିଜ ବ୍ରାଉଜରରେ ବା ମୋବାଇଲ ଫୋନରେ କ୍ରୋମ୍ ହଉ କି ମୋଜିଲା ହଉ ତା ଦେହରେ covid19.odisha.gov.in ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। এই ପେଜ୍ରେ କ'ଣ ଅଛି, ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କର ପଞ୍ଜୀକରଣ ଫର୍ମରେ କ୍ଲିକ୍ କରିବେ ଏବଂ ତାପରେ ବହୁତ ଗୁଡ଼ିଏ ତଥ୍ୟ ଦେଇଛି, ନିଜେ ନିଜେ ଲେଖିନେବେ ଯେ କ'ଣ କରିବାକୁ ପଡ଼ିବ, ସାମାଜିକ ଦୂରତା ପାଇଁ କ'ଣ କରିବାକୁ ପଡ଼ିବ, ହାତ କେମିତି ଧୁଆଯାଏ। ଏଠି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଲିଙ୍କ୍ ଅଛି, ଫିଡ଼ବ୍ୟାକ୍ ଜାଣିବା ପାଇଁ ଅଛି। ତ ଆମର ଏଠି କାମର କାର୍ଯ୍ୟ ହେଉଛି କେଉଁଟା, କି ଯଦି ଆପଣଙ୍କ ମୋବାଇଲ ନମ୍ବର ଦରକାର, ଏଠି ଅଥରିଟିଙ୍କ ମୋବାଇଲ ନମ୍ବର ଅଛି, ମଧ୍ୟ କ୍ଲିକ୍ କରି ଜାଣିବେ। ତ ଆମେ ଏଠି କ୍ଲିକ୍ କରିବା ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ଏଇଠି କ୍ଲିକ୍ କଲେ ଆମର ଏଇଭଳି ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି, ତାପରକୁ ଯିବା। ଦେଖ ତ ସର୍ତ୍ତାବଳୀ ଏବଂ ଚୁକ୍ତିନାମା ସବୁ କ'ଣ ରହିବ, ତ ଏଇଠି ସବୁ ଦେଇଛି, ଆମେ ଟିକେ ତାକୁ ଗୋଟେ ଲେଖା ପଢ଼ି ନେବା। କ'ଣ ଅଛି, ଭ୍ରମଣ ସର୍ତ୍ତାବଳୀ ଦେଖ, ପ୍ରଥମେ ଅଛି ଭ୍ରମଣକାରୀ ପଞ୍ଜୀକରଣ ପାଇଁ ଉଦ୍ଦିଷ୍ଟ ଓଡ଼ିଶା COVID-19 ପୋର୍ଟାଲରେ ଆପଣଙ୍କୁ ସ୍ୱାଗତ କରୁଛି। ତାପରେ ଲକଡାଉନ୍ ପ୍ରତିବନ୍ଧକ ହଟିବା ପରେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ସେମାନେ ପଞ୍ଜୀକରଣ ଉଦ୍ଦେଶ୍ୟରେ ଏହି ଅନଲାଇନ୍ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଛି। ହେଲା, ଯେଉଁମାନେ ଓଡ଼ିଶା ଫେରୁଛନ୍ତି ସେମାନେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଯଦି ଓଡ଼ିଶା ଫେରୁଛନ୍ତି ଏଟାକୁ କମ୍ପଲସରି କରିବେ, ନହେଲେ ଆସିପାରିବେ ନାହିଁ। ତାପରେ କ'ଣ, ଦୟାକରି ନିମ୍ନରେ ଦିଆଯାଇଥିବା ସର୍ତ୍ତାବଳୀ ଏବଂ ଚୁକ୍ତିନାମାକୁ ଭଲ ଭାବେ ପଢ଼ନ୍ତୁ ଏବଂ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ପଞ୍ଜୀକରଣ ଫର୍ମ କରନ୍ତୁ। କ'ଣ ସବୁ ନିର୍ଦ୍ଦେଶ ଅଛି, ଏହି ପୋର୍ଟାଲରେ ପଞ୍ଜୀକରଣ ଦ୍ୱାରା ରାଜ୍ୟ ସରକାର ଆପଣଙ୍କ ନିକଟରେ ସହଜରେ ପହଞ୍ଚିବେ ଏବଂ ଓଡ଼ିଶା ଫେରିବା ପାଇଁ ଆପଣଙ୍କୁ ସହଯୋଗ କରିବେ। ହେଲା, ଆପଣଙ୍କୁ ଓଡ଼ିଶା ସରକାର ସହଯୋଗ କରିବେ। ଆପଣଙ୍କ ସବିଶେଷ ତଥ୍ୟ ସହିତ ମୋବାଇଲ ନମ୍ବର ତଥା ସ୍ଥାନୀୟ ବ୍ୟକ୍ତିଙ୍କ ଯୋଗାଯୋଗ ସୂଚନାକୁ ସଠିକ୍ ଭାବେ ପ୍ରଦାନ କରନ୍ତୁ, ଯାହାଦ୍ୱାରା କର୍ତ୍ତୃପକ୍ଷ ସେମାନଙ୍କ ସହ ସହଜରେ ଯୋଗାଯୋଗ କରିପାରିବେ। ଅର୍ଥାତ୍ ଆପଣ ଯେଉଁ ମୋବାଇଲ ନମ୍ବର ଦେବେ ଏବଂ ଆପଣ ଓଡ଼ିଶାକୁ ଫେରୁଥିଲେ, ଓଡ଼ିଶା ବାପା ଭାଇ ଯାହା ହୁଅନ୍ତୁ, ଯଦି ରିଲେଟିଭ୍ ଥିବେ ତାଙ୍କର ମଧ୍ୟ ନାଁ ଏବଂ ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ଏବଂ ମୋବାଇଲ ନମ୍ବର ଭେରି ଇମ୍ପୋର୍ଟାନ୍ସ। ମୋବାଇଲ ନମ୍ବରଟା ଗୋଟେ କମ୍ୟୁନିକେସନର ସହଜ ମାଧ୍ୟମ, ତାହେଲେ ଇଏ ଆକ୍ଟିଭ୍ ଥିବା ଦରକାର। ଆମେ ସାଧାରଣତଃ ଇନ୍ଆକ୍ଟିଭ୍ ଥିବ, ମେସେଜ୍ ଆସୁନଥିବ, ଆଗକୁ OTP ଆସିଲା ପରେ ହିଁ ରେଜିଷ୍ଟ୍ରେସନ୍ ହେବେ, ତାକୁ ମଧ୍ୟ ମାର୍କ କରିବେ। ତାପରେ କ'ଣ ଅଛି, ଦୟାକରି ସମସ୍ତ କ୍ଷେତ୍ରକୁ ଦୃଢ଼ ନିଶ୍ଚିତ ହୋଇ ସଠିକ୍ ଭାବେ ପୂରଣ କରନ୍ତୁ। ସଠିକ୍ ଇନଫର୍ମେସନ୍ ଦେବା, କିଛି ହଡ଼ବଡ଼ ହେଇକି ଆଡ଼ୁ ସାଡ଼ୁ ବା ଭୁଲ ଇନଫର୍ମେସନ୍ ଗୋଟେ ଜାଗାରେ ଦେଉଥିବା ଆଉ ଗୋଟେ ଜାଗାର ଆଡ୍ରେସ୍ ଦେଉଥିବା, ସେମିତି କରିବା ନାହିଁ। ଯଦି ଆପଣ ମନ ପରିବର୍ତ୍ତନ କରନ୍ତି ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁନଥାନ୍ତି, ତେବେ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରି ଏହି ବିଷୟରେ ସୂଚନା ଦେଇପାରିବେ। କ'ଣ ଅଛି, ଯଦି ଆମେ ଗୋଟେ ପଞ୍ଜୀକରଣ କରିଛେ ତାପରେ ଚାହୁଁଛେ ଆଉ ଆସିବା ନାହିଁ, ହେଲା, ମଧ୍ୟ ଏହା ଦେହରେ ଆମେ ଇନଫର୍ମେସନ୍ ଦେଇପାରିବା। ପରବର୍ତ୍ତୀ ସମୟରେ ଏଇଟା ପ୍ରୋଭାଇଡ଼ ହେବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଓଡ଼ିଶାରେ ପହଞ୍ଚିବା ପରେ ସପରିବାର ସମସ୍ତ ଯାତ୍ରୀଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ହେବ। ତାହେଲେ ଆମେ ଆସୁଛେ ଯଦି 14 ଦିନ ସଙ୍ଗରୋଧ ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସରକାରଙ୍କ ଦ୍ୱାରା ପ୍ରୋଭାଇଡ଼ ହୋଇଥିବା ସ୍ଥାନରେ ରହିବା 14 ଦିନ। 14 ଦିନ ପରେ ଆମେ ଯଦି ସିମ୍ପଟମ୍ ସେମିତି କିଛି ନ ଦେଖାଯାଏ COVID-19ର, ତାହେଲେ ଆମେ ନିଜ ଘରକୁ ଫେରିପାରିବା। ସପରିବାର ଯଦି ଆପଣ କ'ଣ ସେଠି ଅଛି, ଆପଣ ଯେଉଁ ଫୋନ୍ ନମ୍ବର ପ୍ରଦାନ କରିବେ ସେଥିରେ ଏକ OTP ପଠାଯିବ, ମୁଁ ଯେଉଁଟା କହୁଥିଲି। ଏଥିସହିତ ପଞ୍ଜୀକରଣ ପ୍ରକ୍ରିୟା, ଫେରିବା ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ସହ ଜଡ଼ିତ ଅନ୍ୟ ସୂଚନା ପଠାଯିବ। ତା ଦେହରେ କେବଳ OTP ନୁହଁ, ଅନ୍ୟାନ୍ୟ ସମସ୍ତ କେଉଁ ଜାଗାରେ ରହିବେ, ତା ପାଖରେ କ'ଣ ବ୍ୟବସ୍ଥା ଅଛି, ସେ ମଧ୍ୟ ସୂଚନା ଆପଣଙ୍କୁ ମୋବାଇଲ ମାଧ୍ୟମରେ ଦିଆଯିବ। ତେଣୁ ପଞ୍ଜୀକରଣ କରିବା ପୂର୍ବରୁ ଦୟାକରି ଦୃଢ଼ ନିଶ୍ଚିତ ହୋଇ ଯୋଗାଯୋଗ ନମ୍ବର ପ୍ରଦାନ କରନ୍ତୁ। ତାହେଲେ ଆମେ ଯେଉଁ ପଞ୍ଜୀକରଣ କରିବା, ଯେଉଁ ମୋବାଇଲ ନମ୍ବର ପ୍ରଦାନ କରିବା, ସେ ଆକ୍ଟିଭ୍ ଥିବା ଦରକାର। ଯଦି ରିଚାର୍ଜ ହେଇନି, ଇନ୍ଆକ୍ଟିଭ୍ ଅଛି ବା ମେସେଜ୍ ଆସୁନି, ଇନକମିଂ କଲ୍ ଆସୁନି, ତାକୁ ଆକ୍ଟିଭ୍ କରିନେବା। ଉପରୋକ୍ତ ନିର୍ଦ୍ଦେଶଗୁଡ଼ିକ ପୂର୍ବରୁ ଜାରି ହୋଇଥିବା ଏବଂ କାର୍ଯ୍ୟକାରୀ ହୋଇଥିବା ଯାତ୍ରା ପ୍ରତିବନ୍ଧକ ଉପଦେଶାବଳୀ ସହିତ ଲାଗୁ ହେବ। ଅର୍ଥାତ୍ ପୂର୍ବରୁ ଯେଉଁ ଯାତ୍ରା ପ୍ରତିବନ୍ଧକ ସେଗୁଡ଼ା ସବୁ ରହିବ, ଯେଉଁଗୁଡ଼ା କି COVID-19 ଯେଉଁ ପାଣ୍ଡାମିକ୍ ପାଇଁ ଯେଉଁଗୁଡ଼ା ସର୍ତ୍ତାବଳୀ ଆଗରୁ ଅଛି, ଟ୍ରାଭେଲିଂ କେମିତି କରାଯାଏ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯାଏ, ସେଗୁଡ଼ା ସବୁ, ମାସ୍କ ପିନ୍ଧାଯାଏ, ଏଗୁଡ଼ା ସବୁ ନିୟମ ଅଛି, ଏଗୁଡ଼ାକୁ କରିବାକୁ ପଡ଼ିବ। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ କେତେକ ନିର୍ଦ୍ଦିଷ୍ଟ ନୀତି ଅଟେ ଏବଂ ଏହା ସରକାରଙ୍କ ଦ୍ୱାରା ସମୀକ୍ଷା କରାଯିବ। ଏହି ପୋର୍ଟାଲ ବ୍ୟବହାରରେ ପଞ୍ଜୀକରଣ ପାଇଁ ଉପରୋକ୍ତ ନିର୍ଦ୍ଦେଶଗୁଡ଼ିକ ସମସ୍ତେ ବାଧ୍ୟତାମୂଳକ ଭାବେ ପାଳନ କରିବା ଆବଶ୍ୟକ। ତାପରେ କ'ଣ ଅଛି, ଏହି ଅନଲାଇନ୍ ପ୍ଲାଟଫର୍ମ ବ୍ୟବହାର କରି ସମ୍ମତି ବା ଆକ୍ସେପ୍ଟରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ସ୍ୱୀକୃତି କରିଛନ୍ତି ଯେ ଆପଣ ଆମର ସମସ୍ତ ତଥ୍ୟାବଳୀ ପାଳନ ପାଇଁ ରାଜି ଏବଂ ଗୋପନୀୟ ନୀତିରେ ଉଲ୍ଲେଖ ଥିବା ନିୟମଗୁଡ଼ିକୁ ଗ୍ରହଣ କରିଛନ୍ତି।
ଆପଣ ଏଠାରେ ସମ୍ମତି। ଏହା ତାହେଲେ ଯେଉଁ ଫର୍ମ ଆପଣ ନେକ୍ସଟ ଆସିବ ପଞ୍ଜୀକରଣ କରନ୍ତୁ କ୍ଲିକ୍ କଲେ ତାପରେ ଆସିବ ସେଇଥିରେ ଏଗୁଡ଼ାକୁ ଆମେ ଆକ୍ସେପ୍ଟ କରିକି ସବମିଟ୍ କରିବା। ଦେଖ ପଞ୍ଜୀକରଣ କ୍ଲିକ୍ କଲେ ଆସିବା ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ହଁ କି ନା ଆମେ ହଁରେ କ୍ଲିକ୍ କରିବା। ତ ଆମ ପାଖରେ ଆଉ ଗୋଟେ ଓପନିଂ ଗୋଟେ ପେଜ୍ ଆସିଯିବ। ତ ସେଇଠି ଆମେ ସମସ୍ତେ ଆମର ତଥ୍ୟ ଦେବା, ନାଁ ଦେବା, ମୋବାଇଲ ନମ୍ବର ଦେବା, ଲୋକାଲ ଆଡ୍ରେସ୍ ଦେବା ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବା, ଡିଷ୍ଟ୍ରିକ୍ଟ ବ୍ଲକ ପିନ୍ ଦେବା, ମୋବାଇଲ ନମ୍ବର ଦେବା, ଆଧାର ନମ୍ବର ଦେବା। ଏଇଭଳିଆ ସବୁ ତଥ୍ୟ ଭେରି ସିମ୍ପଲ୍ ତଥ୍ୟ ଅଛି ଯେଉଁଟାକି ଦେବା, ଯେଉଁଟାକି ଖୋଲୁନି ତଥାପି ଆଉଥରେ ଆମେ ଟ୍ରାଏ କରିବା। ତ ପେଜ୍ଟା ଖୋଲୁନି, ଠିକ୍ ଅଛି। ଆମେ ଦେଖ ଏଇଭଳିଆ ଏକ ଫର୍ମ ଆସିବ। ତାହେଲେ ଏଠି କ'ଣ ଦେଖ, ବ୍ୟକ୍ତିଗତ ସୂଚନା ଆମକୁ ଦେବାକୁ ପଡ଼ିବ ନିଜ ପାଇଁ। ଏଠି ସ୍ଥାନୀୟ ଯୋଗାଯୋଗ ଯଦି ମୁଁ ନିଜେ ନ କରି ମୋ ଭାଇ ବାପା କରୁଛନ୍ତି ତାହେଲେ ଏଇଠି କ୍ଲିକ୍ କରି କରିବେ। ତାହେଲେ ଭ୍ରମଣକାରୀ କେଉଁ କାଟାଗୋରୀର ଛାତ୍ର କି ପର୍ଯ୍ୟଟନ ପ୍ରବାସୀ ଶ୍ରମିକ ଯାହା ହେଇଥିବେ ଦେବେ। ଆଉ ଭ୍ରମଣକାରୀ ମୁଁ ମୋ ନାଁ ଦେଇଦେଇଛି ମନୋରଞ୍ଜନ ପରିଡ଼ା, ବୟସ ଲେଖିଦେବେ, ଲିଙ୍ଗ ପୁରୁଷ କି ସ୍ତ୍ରୀ ଲେଖିଦେବେ, ନିଜ ମୋବାଇଲ ନମ୍ବର ସଠିକ୍ ଭାବେ ଏଇଟା ଦେବେ। ଏଇଟା ହେଉଛି କଣ୍ଟ୍ରି କୋଡ଼, ୟା ଦେହରେ ଓରି ହେବା ଦରକାର ନାହିଁ କି ୟାକୁ ଚେଞ୍ଜ କରିବା ଦରକାର ନାହିଁ। ଆଧାର ନମ୍ବର ନିଜର ପ୍ରୋଭାଇଡ଼ କରିବେ ସଠିକ୍ ଭାବେ। ମୁଁ ଗୋଟେ ଫଲ୍ସ ଦେଇଛି ଏବଂ ଆପଣ କେବେ ନିଜେ ଫଲ୍ସ ଦେଇକି ସବମିଟ୍ କରିବେ ନାହିଁ, ଏ ଏକ ଦଣ୍ଡନୀୟ ଅପରାଧ। ତାପରେ ଯେଉଁ ରାଜ୍ୟରେ ବର୍ତ୍ତମାନ ରହୁଛନ୍ତି, ଓଡ଼ିଶା ବାହାରେ ଗୁଜୁରାଟ ହେଉ, ମହାରାଷ୍ଟ୍ର ହେଉ, ପୁନେ ହେଉ, ଯେଉଁ ରାଜ୍ୟ ଗୁଜୁରାଟ ମହାରାଷ୍ଟ୍ର ପୁନେ ଗୋଟେ ରାଜ୍ୟ ନୁହେଁ, ଇଏ ଗୋଟେ ମହାରାଷ୍ଟ୍ରରେ ଯାଉଛି। ତ ସେ ନିଜ ରାଜ୍ୟ ଦେବେ। ତାପରେ ଯେଉଁ ଡିଷ୍ଟ୍ରିକ୍ଟରେ ସେଇ ରାଜ୍ୟର କେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି ଏଠି କ୍ଲିକ୍ କଲେ ଆସିଯିବା କଥା, ଆସୁନି, ନେଟ୍ ସ୍ଲୋ ଅଛି, ଏଠି ଦେବେ। ଯେଉଁ ସହରରେ ରହୁଛନ୍ତି ସେ ସହରର ନାଁ ଲେଖିଦେବେ। ଦେଖନ୍ତୁ ଏଠି ଯେଉଁ କଲାବେଳେ ସବୁ ଷ୍ଟାର ମାର୍କ ଅଛି, ଅର୍ଥାତ୍ ମ୍ୟାଣ୍ଡେଟୋରୀ, ଆପଣ ଏଟାକୁ ଦେବାକୁ କମ୍ପଲସରି, ନଦେଲେ ଆଗକୁ ଯାଇପାରିବେ ନାହିଁ। ତାହେଲେ ଏଠି ଅଛି ଯଦି ଆପଣ ଫ୍ୟାମିଲି ସହିତ ରହୁଛନ୍ତି, ଏଠି ଗୋଟେ ବଢ଼ିଆ ଅଛି ଆପଣଙ୍କ ସହିତ ରହୁଥିବା ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି। ଯଦି ମନେକର ମୁଁ ଜଣେ ମ୍ୟାରେଡ୍, ତାହେଲେ ମୁଁ, ମୋ ସ୍ତ୍ରୀ, ମୋର ଗୋଟେ ପୁଅ, ତାହେଲେ ଆମେ 3 ଜଣ ରହୁଛୁ। ତାହେଲେ ମୋ ସହିତ ଆଉ କେତେ ଜଣ ରହୁଛନ୍ତି? 2 ଜଣ। ତାହେଲେ ମୁଁ ଏଠି 2 ଜଣ ଯାଇ ଏଣ୍ଟର ମାରିଲେ ମୋତେ ଆଉ 2 ଜଣଙ୍କ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ଯେ ମୋ ସ୍ତ୍ରୀ ନାଁ ଲେଖିନେବେ, ସେ ଜେଣ୍ଡର ଲେଖିଦେବେ ଫିମେଲ୍, ବୟସ ପକାଇଦେବେ, ରିଲେସନ୍ ଆପଣଙ୍କ ସହିତ କ'ଣ ୱାଇଫ୍, ଏଗୁଡ଼ା ସବୁ ଷ୍ଟାର ମାର୍କ କମ୍ପଲସରି ଦେଲେ। ମୋବାଇଲ ନମ୍ବର ଯଦି ଥିବ ପ୍ରୋଭାଇଡ଼ କରିବେ, ନହେଲେ ଓରି ହେବାର ନାହିଁ, ଷ୍ଟାର ମାର୍କ ନାହିଁ। ସେମିତି ନିଜ ପୁଅ ନାଁ ଲେଖିବେ, ଜେଣ୍ଡର ଲେଖିବେ ଆଗରୁ। ଯଦି ଏଠି ଆପଣ କିଏ ନଥିବେ, ଏକୁଟିଆ ଥିବେ, ତାହେଲେ ଏଠି ସିମ୍ପଲ୍ 0 କରିକି ଏଣ୍ଟର ମାରିଦେବେ। ବୁଝିଲେ କି? ଯଦି 3 ଜଣ ଥିବେ 3 ଲେଖିକି ଏଣ୍ଟର ମାରିବେ, ତାହେଲେ ନିଜେ ସମସ୍ତ ତଥ୍ୟ ପ୍ରୋଭାଇଡ଼ କରିବେ। ଯଦି ଏକୁଟିଆ ଆସୁଛନ୍ତି 0 ଅଛି, ଏଣ୍ଟର ମାରିଲେ କିଛି ଆସିବନି। ତାପରେ ଓଡ଼ିଶା ଠିକଣା ଦେବେ। ଆଉ ଯଦି 3 ଥିବ ତାପରେ ମଧ୍ୟ ନିଜର 3 ଦେଲେ, 3 ଜଣ ରହୁଛନ୍ତି, 5 ଜଣ ରହୁଛନ୍ତି, ନିଜ ତଥ୍ୟ ପ୍ରଭାଇଡ଼ କଲେ ତାପରେ ଆସିବ ଓଡ଼ିଶାରେ ଠିକଣା। ଓଡ଼ିଶାର କେଉଁ ଜାଗାକୁ ଆସୁଛନ୍ତି ସେ ଜାଗା? କେନ୍ଦ୍ରାପଡ଼ା ବ୍ଲକ। ତାପରେ କ'ଣ ଦେବେ? ନିଜ ଜିପି ଦେଇଦେବେ, ଗ୍ରାମ ପଞ୍ଚାୟତ। ଏବଂ ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ିଏ ଗ୍ରାମ ରୁହେ, ସେ ଗ୍ରାମ ଏ ଡ୍ରପ୍ ଡାଉନ୍ ଲିଷ୍ଟରେ ସବୁ ଆସିବ, ଅଟୋମେଟିକ୍ ଆସିବ, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବନି। ସେଠି ତୁମପୁର ହେଉ, ବଗଡ଼ା ହେଉ, ସୋହାନପୁର ହେଉ, ମୁଁ ଦେଇଛି ବଗଡ଼ା ନା, ମୋର ଗାଁ ବଗଡ଼ା, ମୁଁ ଦେଇଦେଲି। ତାପରେ ଅନ୍ୟ କିଛି ଠିକଣା, ପିନ୍, ପୋଲିସ୍ ଷ୍ଟେସନ୍, ଏମିତି କିଛି ଲେଖିନେବେ। ତାପରେ ଯେଉଁ ସ୍ଥାନୀୟ ଲୋକାଲ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ, ତାଙ୍କ ନମ୍ବରଟା ଦେଇଦେବେ। ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତି, ବାପା, ଭାଇ ଯିଏ ବି ହୁଅନ୍ତୁ, ଏଠି ନିଜ ନାଁ ଲେଖିନେବେ, ସେ ରିଲେଟିଭ୍ଙ୍କ ନାଁ, ତାପରେ ତାଙ୍କ ମୋବାଇଲ ନମ୍ବର, ଫୋନ୍ ନମ୍ବର, ଏଇଟା ମଧ୍ୟ ଆକ୍ଟିଭ୍ ଥିବା ଦରକାର। ସରକାର ଚାହିଁଲେ କଣ୍ଟାକ୍ଟ କରିବେ। ଏଠି ଏମିତି ବ୍ଲାଙ୍କ ଥିବ, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ଆକ୍ସେପ୍ଟାନ୍ସ ଦେଲେ ଟିକ୍ କରିନେବେ। ତାପରେ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନରେ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ, 14 ଦିନ କ୍ୱାରେଣ୍ଟାଇନ୍ରେ ଟିକ୍ କରିକି ଏଠି ସବମିଟ୍ରେ କ୍ଲିକ୍ କରିବେ। ଯେହେତୁ ମୁଁ ଏଠି ଫଲ୍ସ ଇନଫର୍ମେସନ୍ ଦେଇଛି, ମୁଁ ସବମିଟ୍ କରୁନାହିଁ। କିନ୍ତୁ ଆପଣମାନେ ନିଜ ନିଜ ନାଁ, ନିଜ ମୋବାଇଲ ନମ୍ବର ଦେବେ, ସବମିଟ୍ କରିବେ ଏବଂ ମୋବାଇଲକୁ ଗୋଟେ OTP ଯିବ। OTP ଦେଲା ପରେ ଇଏ ଫାଇନାଲ୍ ସବମିଟ୍ ହେଇଯିବ। ସବମିଟ୍ କ୍ଲିକ୍ କଲା ପରେ OTP ଯିବ। ତାହେଲେ ଇଏ ଥିଲା କିପରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଏଠି ଅଛି ନିଜ ପାଇଁ ନିଜେ କରିବେ। ଏଠି ସ୍ଥାନୀୟ ଲୋକାଲ, ଏଠି ପଞ୍ଚାୟତ ଚାହିଁଲେ ଏମିତି କରିପାରିବେ। ତାହେଲେ ଅଫଲାଇନ୍ରେ କରିବାକୁ ହେଲେ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ, ସେ ଫର୍ମଟା ଠିକ୍ ଏଇଭଳି ଅଛି। କ'ଣ ଏଠି ଦେଖ, ତୁମ ପାଇଁ ଅନ୍ୟମାନେ କରିବେ କେମିତି ଦେଖ। ଫର୍ ଲୋକାଲ୍ କଣ୍ଟାକ୍ଟସ୍ ଓନ୍ଲି କରିବେ, ଯେ ବାପା, ଭାଇ, ଦାଦା ଯିଏ ହୁଅନ୍ତୁ, ଲୋକାଲ୍ କଣ୍ଟାକ୍ଟ ନାଁ ଲେଖିଦେଲେ ବି ଚଳିବ। ନହେଲେ ଏଇଟା ରହିଛି ଏ କାଟାଗୋରୀଟା କେଉଁ ମାଇଗ୍ରାଣ୍ଟ କି ଶ୍ରମିକ, ଷ୍ଟୁଡେଣ୍ଟ କି ଅଦର ପ୍ରଫେସନ୍ରେ ଅଛନ୍ତି କି ଟୁରିଷ୍ଟ ହିସାବରେ ଯାଇଛନ୍ତି, ବାହାରେ ରହିଯାଇଛନ୍ତି, ଟିକ୍ କରିନେବେ, ନିଜ ନାଁ ଲେଖିନେବେ, ଏଜ୍ ଲେଖିଦେବେ। ସେଇଗୁଡ଼ା ସବୁ ଯେଉଁଗୁଡ଼ା ଅନଲାଇନ୍ରେ ଫିଲ୍ଅପ୍ କଲେ ସେଇଗୁଡ଼ା ସବୁ। ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସିଟି, ଫ୍ୟାମିଲି ମେମ୍ବର୍ସଙ୍କ ଡିଟେଲ୍ସ ସେଠି ମଧ୍ୟ ଦେଇପାରିବେ। ତାପରେ ରହୁଛି ଆଡ୍ରେସ୍ ଇନ୍ ଓଡ଼ିଶା, ଓଡ଼ିଶାର ଆଡ୍ରେସ୍ଟା ଦେଇଦେବେ। ଯେମିତି ଯେଉଁ ଜାଗାରେ ଆପଣ ବିଲଙ୍ଗସ୍ କରୁଛନ୍ତି, ଯେମିତି ଦେଇଥିଲି କେନ୍ଦ୍ରାପଡ଼ା, ବଗଡ଼ା, ସେଗୁଡ଼ା ଦେଇଦେବେ। କଣ୍ଟାକ୍ଟ ଯେଉଁ ଲୋକାଲ୍ ଅଥରିଟିକି ଯେଉଁ କଣ୍ଟାକ୍ଟ କରିବା ପାଇଁ ହେଲେ, ଅଥରିଟି ନୁହଁ, ତୁମ ରିଲେଟିଭ୍, ତାଙ୍କ କଣ୍ଟାକ୍ଟ ନମ୍ବର ଏଠି ଦେଇକି ଏଠି
से तांको लोकाल जे रोचंदी से तांको सिग्नेचर डेट पकईकी सबमिट करदेवे। तो यही भली भाबे कौन करिया पड़िबो जे हमकू फॉर्म टी को पूरण करिया पड़िबो। ताले ये थिला मु भावुची आपण मानकु हेल्प करिवो। ताले एई भली भाबे जदि ओडिसा को फेरिया चाहूछंती तारे लॉगिन करनियंतु। थैंक यू। जेते जो माने बाहर रोचंदी जदि पाउचंदी एई वीडियो को शेयर करनियंतु अन्य माने मध्य जानि परिबे सेमान पई इन्फॉर्मेटिव हबो। तो एठी मैं बंद करूछु।